ବାଲି ଟ୍ରକ୍ ଯାଇ କିପରି ହୋଇଛି ଏ ରାସ୍ତାର ଅବସ୍ଥା ତାହା ଆପଣଙ୍କ ସାମ୍ନାରେ। ଏ ରାସ୍ତାରେ ଯାତାୟାତ କରିବା କଷ୍ଟକର ହୋଇପଡ଼ୁଛି। ଗାଁ ରାସ୍ତାର ଏ ଅବସ୍ଥା କେବଳ ବାଲି ଟ୍ରକ୍ ପାଇଁ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ତହସିଲ ଅଧୀନ ଗାଁ ଲୋକଙ୍କ ଏ ଅଭିଯୋଗ। ନୀଲାମ ନଦୀ ଘାଟଗୁଡ଼ିକରେ ବାଲି ଉଠାଣ ପାଇଁ ଅନୁମତି ଦିଆଯାଇଥିବା ବେଳେ ଏହାର କୌଣସି ସୀମା ନିର୍ଦ୍ଧାରଣ କରାଯାଇନାହିଁ, ଯେଉଁଥିପାଇଁ ବାଲିଘାଟ ମାଲିକମାନେ ଏହାର ଫାଇଦା ନେଇ ନିଲାମ ନେଇଥିବା ପରଦିଠାରୁ 10 ଗୁଣ ଅଧିକ ଜମିରୁ ବାଲି ଚାଲାଣ କରୁଛନ୍ତି। ଫଳରେ ନିଲାମଧାରୀ କୁମ୍ଭାରିଆ ନାଳରୁ 3 ଏକର ଜମିର ବାଲିଘାଟ ନିଲାମ ନେଇଥିବା ବେଳେ ଟିକିରା ନଦୀରୁ 3 କିଲୋମିଟର ଜମିରୁ ଅନାୟାସରେ ବାଲି ଚାଲାଣ କରୁଛନ୍ତି। ନଦୀରେ 20ରୁ 30 ଫୁଟର ଗଭୀରର ଗାତ କରି ବାଲି ଚାଲାଣ କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବାଲି ଟ୍ରକ୍ ଯାତାୟାତ କରି ରାସ୍ତାରେ ଆଣ୍ଠୁଏ ଉଚ୍ଚର ଖାଲ ହେଲାଣି। ଆମର କମସଲା ଗ୍ରାମ ପଞ୍ଚାୟତର କୁମ୍ଭାରିଆ ନାଳରୁ ଆମେ ଯାହା ଜାଣିଛୁ, କୁମ୍ଭାରିଆ ନାଳରୁ 3 ଏକର ଜାଗା ବାଲି ନିଲାମ ହୋଇଛି, କିନ୍ତୁ କୁମ୍ଭାରିଆ ନାଳରୁ ବାଲି ନ ଉଠି ଟିକିରା ନଦୀରୁ ପାଖାପାଖି 50 ଏକର ଜାଗାରୁ ବାଲି ସେ ଉତ୍ତୋଳନ କରୁଛନ୍ତି। ଯେହେତୁ ଆମର ତ ପଞ୍ଚାୟତ ରୋଡ଼, ସମିତି ରୋଡ଼, ଏଥିରେ ତ କୌଣସି ସରକାରୀ ପଇସା ଏପର୍ଯ୍ୟନ୍ତ ଲାଗିନାହିଁ। ମାଟି ରୋଡ଼ ଆମର ଚାଷ ଜମିକି ଯିବା ପାଇଁ ଲୋକ ବି ଅସୁବିଧା ହେଉଛି, ଯେହେତୁ ମଣିଷ ଯିବା ଦୂରର କଥା, ସେଠି ଜମ ମଧ୍ୟ ଯିବନି, କାହିଁକିନା ସେଠି ଲୋକ ଯିଏ ବି ଅପୋଜ୍ କରିବ ସେଠି ବାଲି ମାଫିଆ, ଆଉ ଏଠି ଆମର ପ୍ରଶାସନର ସରକାରୀ କର୍ମଚାରୀ ସେମାନେ ଧମକ ଦେଉଛନ୍ତି, କାହିଁକିନା ବାଲି ମାଫିଆ ମାନେ ପୁରା ଷ୍ଟ୍ରଙ୍ଗ, ଯେଉଁମାନେ ସେମାନଙ୍କ ପାଖରେ ଚୋରା ଚାଲାଣ କରି ଅଚଳାଚଳ ସମ୍ପତ୍ତି ଅଛି, ସେମାନେ ଧମକ ଦେଉଛନ୍ତି। ଆମର ତ ନିରୀହ ଚାଷୀ ଲୋକ ଡରି ଯାଉଛନ୍ତି। ଆମର ଟିକିରା ନଦୀରୁ ବାଲି ନେଉଛନ୍ତି ମାଫିଆ ମାନେ, ଅନୁଗୁଳ ଜିନ୍ଦଲ ପାର କରୁଛନ୍ତି, ରାସ୍ତା ପୁରା ଶୋଚନୀୟ ଖରାପ ଅଛି। ଆମେ ପ୍ରଶାସନକୁ ଜଣାଇଛୁ ବାରମ୍ବାର, ଜଣାଇଲା ପରେ ବି ସେମାନେ ଖାଲି ହଁ କରୁଛନ୍ତି, କିନ୍ତୁ କାମରେ କିଛି ଲଗାଉନାହାନ୍ତି। ଭିକେ ପାଣ୍ଡିଆ ନାମ ଆସିଲେ ତାଙ୍କଠି ବି ଆମେ ଦରଖାସ୍ତ ପକାଇଛୁ, ଏ ରାସ୍ତାର ତଦାରଖ କିଛି କରୁନାହାନ୍ତି। ଆମେ ଯାଇପାରୁନୁ ଟ୍ରାଲି, ଗୋଟେ ଖତ ଗାଡ଼ି ବି ବର୍ତ୍ତମାନ ସୁଦ୍ଧା ବି ଆମେ ନେଇପାରୁନୁ, ଚାଲି ଯିବା ପାଇଁ ବି ସେ ରାସ୍ତାରେ ଅକ୍ଷମ। ଗାଡ଼ି ସବୁ ହାଇବା 16 ଚକିଆ ଯାଉଛି, 12 ଚକିଆ ପୁରା ଓଭରଲୋଡ଼ ଯାଉଛି, କ'ଣ ତାର ପରମିଶନ ଆମେ ସେତେ ତ ଜାଣିନୁ, କିନ୍ତୁ ସେମାନେ ଜବରଦସ୍ତ ନେଉଛନ୍ତି ଗାଡ଼ି। ନଦୀ ବହୁତ ଖାଲ ହୋଇଯାଇଛି, ବାଲି ନେଇକି ଖରାଦିନେ ପୁରା ତାଳେ ତାଳେ ଗଭୀର କରିଛନ୍ତି, ଯେଉଁଦ୍ୱାରା କି ଆମ ଜମିବାଡ଼ିରେ ଟୋଟାଲି ପାଣି ରହୁନି, ଚାଷ ଆମର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉଛି। ବିଶେଷ ଭାବେ ଏ ରାସ୍ତାଟି ଗ୍ରାମ ପଞ୍ଚାୟତ ଅଧୀନରେ ଥିବାବେଳେ କମ୍ପସଲା, କେନ୍ଦୁପଶି, ଚାଙ୍ଗୁଡ଼ିଆ, ସନ୍ତରାବନ୍ଧ ଆଦି ଗାଁ ଲୋକେ ଏହା ଉପରେ ନିର୍ଭରଶୀଳ। ରାସ୍ତାର ଅବସ୍ଥା ଯୋଗୁଁ ନାହିଁ ନଥିବା ହଇରାଣ ହେଉଛନ୍ତି ଲୋକେ। ସରକାରଙ୍କ ପକ୍ଷରୁ କୁମ୍ଭାରିଆ ନାଳ ପୋଲରେ ଭାରିଯାନ ନିଷେଧ ବୋର୍ଡ଼ ଲଗାଯାଇଥିଲେ ମଧ୍ୟ ଶହ ଶହ ବାଲି ବୋଝେଇ ହାଇୱା ଗାଡ଼ି ରାସ୍ତା ଦେଇ ଯାଉଅଛି, ଫଳରେ ଦୁର୍ଘଟଣାର ମାତ୍ରା ମଧ୍ୟ ବୃଦ୍ଧି ପାଉଛି। ଏନେଇ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିବା ସହ ତୁରନ୍ତ ଘଟଣାର ତଦନ୍ତ କରିବା ପାଇଁ ଦାବି କରିଛନ୍ତି ଲୋକେ। ଟିକିରା ନଦୀରୁ ବାଲି ଯାଉଛି, ହାଇବାରେ 10 ଚକିଆ 12 ଚକିଆରେ ନେଉଛି ଗାଡ଼ି, ଯେଉଁ ଓଭରଲୋଡ଼ ନେଉଛନ୍ତି, ମାଟି ରାସ୍ତା ଯୋଗୁଁ ରାସ୍ତା ବହୁତ ଖରାପ ହୋଇଯାଉଛି। ଆଜ୍ଞା, ଲୋକମାନେ ଭାରି ହଇରାଣ ହେଉଛନ୍ତି, ଯିବା ଆସିବା ଭାରି ହଇରାଣ ହେଉଛନ୍ତି, ଏତେ ଲୋକ ଯାଇପାରୁନାହାନ୍ତି, ହଳ ଗାଡ଼ି ମଣିଷ ବି ଚାଲିପାରୁନାହାନ୍ତି। ସେଇ ରାସ୍ତାଟାକୁ ବାରମ୍ବାର ବାରମ୍ବାର କହିବା ସତ୍ତ୍ୱେ ସେ କହୁଛନ୍ତି ଆମେ ଗଭର୍ଣ୍ଣମେଣ୍ଟକୁ ପଇସା ଦେଉଛୁ, ଆମେ ଗାଡ଼ି ହକ୍ ନେବୁ। ତହସିଲ ସାର୍ ଜଣାଇଛୁ, କଲେକ୍ଟରକୁ ଜଣା ହେଇଛି, ପାଣ୍ଡିଆନ ସାର୍ଙ୍କୁ ଜଣା ହେଇଛି, ଏମିତି 3-4 ଜଣଙ୍କୁ ସାର୍ ଜଣା ହେଲା ସହିତ କେହି ଆଉ ସାର୍ ଏହାର ପଦକ୍ଷେପ ନେଉନାହାନ୍ତି। ଆମର ସେଇ ଦିଗରେ ଅଲରେଡ଼ି ଗୋଟେ ଗ୍ରିଭାନ୍ସ ପାଇଛୁ, ତ ତହସିଲଦାର ସେଇ ଦିଗରେ ଅଲରେଡ଼ି ତାଙ୍କର ଯେଉଁ ମ୍ୟାପ୍ ଅଛି, ମାନେ ମ୍ୟାପ୍କୁ ଅଲରେଡ଼ି ଭେରିଫାଇ କରିଛନ୍ତି, ତାଙ୍କେ କୌଣସି ତାଙ୍କେ ଏକ୍ଜାକ୍ଟ ସେ ମ୍ୟାପ୍ରେ ତାଳମେଳ ନ ହୋଇଥିବାରୁ ସେମାନେ ଡି ଡି ମାଇନ୍ ସହିତ ଜଏଣ୍ଟ ଇନ୍ସପେକ୍ସନ୍ ସର୍ଟଲି କରିବେ, ଆଣ୍ଡ ସେ ରିପୋର୍ଟରେ ସ୍ପଷ୍ଟ ହୋଇଯିବ କି ଇଲିଗାଲ୍ ମାଇନିଂ ହୋଇଛି କି ନାହିଁ। ଯଦି ଇଲିଗାଲ୍ ମାଇନିଂ ହୋଇଛି ତାହେଲେ ତାଙ୍କ ବିରୁଦ୍ଧରେ ଡେଫିନେଟ୍ଲି କାର୍ଯ୍ୟାନୁଷ୍ଠାନ ଓ ଭାରି ମାତ୍ରାରେ ପେନାଲ୍ଟି କରାଯିବ। ଅଭିଯୋଗ ଶୁଣିବା ପରେ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ଅନୁଗୁଳ ଛେଣ୍ଡିପଦାରୁ ଭାଗ୍ୟରୁଥି ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।